ଗୋଟେ ଆମର ଓଡ଼ିଆରେ କଥିତ ଅଛି, ଗର୍ଭ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ଆମେ ଏ କଥା ବିଜୁ ଜନତା ଦଳ, ପାଣ୍ଡିଆନ ନବୀନ ପଟ୍ଟନାୟକ ଆଉ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ର ଏଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଏଇ ସମ୍ପର୍କକୁ ଆଧାର କରିକି ଏଭଳି ପଙ୍କ୍ତିଟା କହିଲୁ। ଆମେ କାହିଁକି କହିଲୁ ଯେ ଗର୍ବ ନ ରଖନ୍ତି କାହାରି, ଗର୍ବ ଗଞ୍ଜନ ନରହରି। ଆସନ୍ତୁ ଶୁଣିବା ତେରଛା ବଣରେ। ମୁଁ ବିପିନ ଦାସ, ନମସ୍କାର। ଆମ ଶ୍ରୀଜଗନ୍ନାଥ, ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏ କାହାର ଗର୍ବ ରଖନ୍ତି ନାହିଁ। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରି ରଖନ୍ତି। ରଥଯାତ୍ରା ସମୟରେ ଯିଏ ଆସିବ ଦେଖିବ। ପୁରୀରେ ଜାତି ନାହିଁ ବୋଲି ଗୋଟେ କଥିତ ଅଛି। ଏ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥଙ୍କ ସହ ଖେଳିଛି ବିଜୁ ଜନତା ଦଳ। ଆପଣ ଶୁଣିଥିବେ, ଅତୀତରେ ଆଲୋଚନା ହୋଇଛି, ଖବରକାଗଜରେ ବାହାରିଛି, ଏବଂ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ 2400 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଯେଉଁଟିକି 1400 କୋଟି ଟଙ୍କାରେ ଭବ୍ୟ ଶ୍ରୀରାମ ମନ୍ଦିର ହେଲା। ଏଠି ଦୁଇଟା ରାସ୍ତା, ଗୋଟିଏ ରାସ୍ତା, ଚାରିଟା ପାଇଖାନା ପାଇଁ ଗୋଟେ ଏଠି 2400 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା RTA ଯେଉଁଟା ମିଳିଥିଲା। ତ ଯାହା ବି ହେଉ, ଭକ୍ତମାନେ ଯାଉଥିଲେ, ଚାରିଟା ଦ୍ୱାର ବନ୍ଦ କରିଥିଲେ, ତିନିଟା ଦ୍ୱାର ବନ୍ଦ କରାଇ କେବଳ ଗୋଟିଏ ଦ୍ୱାରରେ ଭକ୍ତମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯାଉଥିଲା, ଯାହା ପାଇଁ ଦଳା ଚକଟା ହେଉଥିଲା ଏବଂ ଭକ୍ତମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ପ୍ରବଳ ଡହ ଡହ ଖରାରେ ଡେଇଁ ଡେଇଁ ଯାଉଥିଲେ ଭକ୍ତମାନେ। ୟାରି ଭିତରେ ଆଉ ଗୋଟେ ଖବର ହସ୍ତଗତ ହୋଇଛି, ଆପଣମାନେ ଜାଣିଥିବେ ଯେ ଶ୍ରୀଜଗନ୍ନାଥ ଯାହାକୁ ଦେଖିବା ପାଇଁ ଲୋକ ଯାଆନ୍ତି, ଶ୍ରୀଜଗନ୍ନାଥ କାହାକୁ ଅପେକ୍ଷା କରନ୍ତି ନାହିଁ। ତାଙ୍କୁ କୋଟି କୋଟି ଭକ୍ତ, ସାରା ପୃଥିବୀର କୋଟି କୋଟି ଭକ୍ତ ଶ୍ରୀଜଗନ୍ନାଥଙ୍କୁ ଅପେକ୍ଷା କରିଥାନ୍ତି। ଦେଖିବେ ଯେଉଁମାନେ ମନ୍ଦିରକୁ ଯାଇକି ଦେଖିବେ ଆସିକି, ଆଉ ଯେଉଁମାନଙ୍କ ପାଇଁ ପ୍ରବେଶ ନିଷେଧ, ସେମାନେ ଗୁଣ୍ଡିଚା ରଥଯାତ୍ରା ସମୟରେ ଦେଖିବେ ପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବେ। ଏଭଳିଆ ଗୋଟେ ଆମର ପରମ୍ପରା ସୃଷ୍ଟି ହୋଇଥିଲା। କିନ୍ତୁ ଏ ଯେଉଁ ବିଜୁ ଜନତା ଦଳ ସରକାର ସମୟରେ ଜଗନ୍ନାଥଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ତାଙ୍କର ନୀତି କାନ୍ତି ବିଳମ୍ବ ହେଉଥିଲା। ଧନ୍ୟବାଦ, ଆପଣ ଜାଣିଛନ୍ତି, ମାନେ ପ୍ରତ୍ୟେକ ଶନିବାର ଦିନ 4:30 ବେଳେ ଧାର୍ଯ୍ୟ ହୋଇଥିଲା ମିଷ୍ଟର ପାଣ୍ଡିଆନ, ଭୈରବ ପାଣ୍ଡିଆନ ଶ୍ରୀଜଗନ୍ନାଥଙ୍କୁ ଯିବେ, ଦର୍ଶନ କରିବେ। ସେହି ସମୟରେ କୌଣସି ଭକ୍ତ ଯାଇପାରିବେ ନାହିଁ, ତାମାନେ ପୁରା ରେଷ୍ଟ୍ରିକ୍ସନ୍। ଶ୍ରୀଜଗନ୍ନାଥଙ୍କ ଆଗରେ ସମସ୍ତେ ସମାନ, କିନ୍ତୁ ଇଏ ଶ୍ରୀଜଗନ୍ନାଥଙ୍କ ଉପରେ ବଡ଼ ବୋଲି ନିଜକୁ ଭାବୁଥିଲେ। ଯଦି ସେ କୌଣସି ଦିନ ଧର ଯେଉଁ ଯେତେବେଳେ ସନ୍ଧ୍ୟା ଆଳତି ସେ ଯେଉଁ ସମୟରେ ହେବା କଥା, ସେହି ସମୟ ଭିତରେ ଯଦି ମିଷ୍ଟର ପାଣ୍ଡିଆନ ନ ପହଞ୍ଚିନଥାନ୍ତି ଶ୍ରୀମନ୍ଦିର ଭିତରେ, ତାହେଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିକୁ ଘୁଞ୍ଚେଇ ଦିଆଯାଉଥିଲା। ଫୋନ୍ ଯାଉଥିଲା, ପାଣ୍ଡିଆନ ବାବୁ ସାର୍ କାହାନ୍ତି, ପାଣ୍ଡିଆନ ସାର୍ ନା ଏଇ ବାଟମଙ୍ଗଳା ପାଖରେ ପହଞ୍ଚିଲେ, ତ ସେହି ଅନୁସାରେ ଅଧା ଘଣ୍ଟା ଘୁଞ୍ଚି ଯାଉଥିଲା। ପାଣ୍ଡିଆନ ସାର୍ କେତେବେଳେ ଆସିବେ ନା ପିପିଲି ପହଞ୍ଚିଲେ, ଘଣ୍ଟେ ଘୁଞ୍ଚି ଯାଉଥିଲା। ପାଣ୍ଡିଆନ ସାର୍ କେଉଁଠି ଗଲେ, ମାଉସୀ ମା ପହଞ୍ଚିଲେ, 20 ମିନିଟ୍ ଘୁଞ୍ଚି ଯାଉଥିଲା। ନୀତିକାନ୍ତି ଏଇ ଯେଉଁ ଶ୍ରୀଜଗନ୍ନାଥ ଅପେକ୍ଷା ବଡ଼ ବୋଲି କିଛି ସେବାୟତଙ୍କୁ ପ୍ରଭାବିତ କରୁଥିଲା ତତ୍ତ୍ୱ ଯେ ମନ୍ଦିର ପ୍ରଶାସନ, ସେମାନେ ତ ଯେଉଁ ସେବାୟତମାନେ ସେମାନେ ନିରୀହ, ସେମାନେ ଟିକିଏ ଲୋଭି ବି, ସେମାନେ ବି କ'ଣ କରିବେ ଯେତେବେଳେ ତାଙ୍କର ପ୍ରଶାସନ ବା ମନ୍ଦିର ପ୍ରଶାସନ ତାଙ୍କୁ ଅଟକଉଛି, ସେ ବି ଅଭ୍ୟସ୍ତ ହୋଇଥିଲେ, ଧୀରେ ଧୀରେ ଅଭ୍ୟସ୍ତ ହୋଇଥିଲେ। ତେଣୁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଅପେକ୍ଷା ଉତ୍କଣ୍ଠା ରହୁଥିଲା, ପାଣ୍ଡିଆନ କେବେ ଆସିବେ। ତ ଆମର କଥା ହେଉଛି ଶ୍ରୀମନ୍ଦିରର ନୀତିକାନ୍ତିକୁ ମଧ୍ୟ ବଦଳା ଯାଉଥିଲା, ଅଟକା ଯାଉଥିଲା, ଯେଉଁଟିକି ତାଙ୍କର ପ୍ରଥମ ଭକ୍ତଙ୍କ ପାଇଁ, ଯେଉଁ ଗଜପତିଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିରର ସମୟ ନିର୍ଘଣ୍ଟ ବଦଳାଯାଏ ନାହିଁ, ସେଇଠି ପାଣ୍ଡିଆନଙ୍କ ପାଇଁ ଶ୍ରୀଜଗନ୍ନାଥଙ୍କର ନୀତିକାନ୍ତି ଆଳତି ସବୁ ବିଳମ୍ବିତ ହେଉଥିଲା ଏବଂ ନିର୍ଘଣ୍ଟ ପରିବର୍ତ୍ତନ ହେଉଥିଲା। ଏଇଟା ହେଉଛି ଅକ୍ଷମଣୀୟ ଅପରାଧ। ଜଗନ୍ନାଥ ଏ କଥା ସହିଲେ ନାହିଁ,
खाली से नुहे श्रीजगन्नाथ जेकि जहाँकर स्त्री महादेवी आम समस्त पूज्य महालक्ष्मी जहाँ को आम घरे घरे पूजा करूँ साढ़े चार कोटी ओडिया समग्र विश्व को जे खाद्य परसु थाए स्वामी श्रीजगन्नाथ को रथ परिक्रमा ना ए परिक्रमा प्रकोपन रथ परिक्रम कले सारा ओडिशा रे सारा ओडिशा रे कोठी मदुआ मानक दौड़ी नहीं कि टाणले कोठी बीजेडी शंख बजे बजे ता देहरे बीजेडी रूपायित रंगायित कर श्रीजगन्नाथ को दांड द्वार नहीं गले गाँ गाँ को नहीं गले मैंने श्रीजगन्नाथ जिकि हाथ टेकिकी दिखती श्रीजगन्नाथ जहाँ चकाकी सब देखुच बड़ बड़ आखिरी से सब देखुले ये किमी नीतिकांति बदल चका आखि ना तर बड़ बड़ आखि से बड़ आखि सब से देखुले सारा ओडिशार अवस्था को देखुले किमी भिकारी सजा होता कि सभा समिति नहीं रखी दी कूकर मुतुले ये सबू देखुले श्रीजगन्नाथ महाप्रभु आराध्य साढ़े चार कोटिया ओडियांर आराध्य को देखुले ओडियांर जो आराध्य ओडियांर जो स्वाभिमान श्रीजगन्नाथ तांको किमती अवमानना होता अपमानना होता अपमान दि जाऊला या अति निकटर ओडार बुद्धिजीवी श्रमिक गृहिणी सबू लक्ष्य करूले जिते टाँह देते मिशन शक्ति टाँह मंटेले कौन हम श्रीजगन्नाथ पाप श्रीजगन्नाथ प्रति आक्षेप अपमान को सह्य कला ना ओडियावासी केवल से भिक मागिकी भिक मागा तो करदे श्रीजगन्नाथ को से संतुष्ट है ना मिस्टर पांडियान बीजेडी बीजेडी कौन कला ना जो केवल सेठी स्वतंत्र चाउल गोटे हुए स्वतंत्र किसम चाउल से रंधा जाए अभरा दि बन हुए श्रीजगन्नाथ भोग लगी हुए किंतु ये जो किए अरुआ चाउल किए असुना चाउल किए कौ चाउल देला सब बारमिशा चाउल को आणिकी ये जो खेचुड़ी करके अभरा नाम बंटन कराला जेटा कि बर्तमान बंद हो जो जाऊ मंदिर प्रशासन जो विजु जनता दल हार संगे संगे मंदिर प्रशासन गोटे सद्बुद्धि उदय हो जो घंटिया चाउल ये बारमिशा चाउल को श्रीजगन्नाथ मंगे अभड़ा दि जाइए खेचुड़ी आकर भक्त मानक दी था तार बंटन बंद कर तो ये गोटे भल कथा भयर हो कह निर्देश हो श्रीमंदिर प्रशासन भितर चेता पशिच आ गोटे बड़ कथा जानती आ गोटे कथा हूँ चबीश शह कोटी टंका पांडियान खर्च कर नथले किंबा विजु जनता दल जो आसी पैसा इलेक्ट्रो बंड जरिया सेठू टंकाटे खर्च हो नथला चबीश शह कोटी सीना से खर्च होता तदारख करवा एवं घना घन जीवा मुख्यमंत्री जीवा पांडियान सप्ताह थोड़ा जाकि देखा ए बाबत दुश तीन शौ कोटी टाँचा खर्च होती मैंने तीस तीस मान चबीश शह कोटी सागर आउ तीन चार कोटी टाँचा मिसीज तो ये टाटा समुदाय ओडिशा राजस्वर खर्च होता ओडिशा राजस्वर खर्च होता टकरी परिक्रमा प्रकल्प होता जहाँ पैखंड हो रास्ता हो ठीक अच्छे मठ भांगी दिगला ये मठ जो आवाहन कौर से मठ थी मठ मंदिर भांगिक जो पायखाना करागला तार पराभव विजु जनता दल भोगला तार पराभव भैरव पांडियान बुझुं जैक पलि कड़े पर स्त्री भी छुट्टी पलिगले कौट कौट सब चलीगले जो मैंने समर्थन दौले तृतीय महलार जो फाइव टी ना जो रखी थे से बालकृष्ण कहतु सुरेश महापात्र कहतु से कुटे कहतु ये सब कड़े गले श्रीजगन्नाथ कोप आखिया पड़ी श्रीजगन्नाथ कोप आखि जहाँ पड़ी ना सी आउ उद्धार हेनी नर्कगामी हे सबू नष्ट आम आपण कौल चबीश कोटी टकर खर्च होक्रमा प्रकल्प सहित जो आलोकित व्यवस्था होता आलोकर व्यवस्था होता यू श्रीमंदिर राति चारिपटे केबुल बिछाई लाइट बड़ बड़ लाइट इलेक्ट्रोनिक्स लाइट बड़ बड़ लाइट कौट आणिक सब श्रीमंदिर श्रीमंदिर मान तार समुदाय अंश को देखा जाऊला बढ़िया देखुले विश्व सारा यू गोटे प्रशंसार साउटी थी मंदिर मंदिर दृश्य सांध्यकालीन दृश्य किंतु यू विजु जनता दल सरकार गलापर जमी विजु जनता दल निजस्व फंड सब होता
ସେଇଭଳି ସେଠୁ ଚାରିପଟୁ ଲାଇଟ୍ ଗୁଡ଼ାକ ରାତି ଅଧିଆ ଉଠେଇ ନିଆଗଲା। ଏବେ ଶ୍ରୀମନ୍ଦିର ଅନ୍ଧାର, ବିଜୁ ଜନତା ଦଳ ଭବିଷ୍ୟତ ଅନ୍ଧାର, ପାଣ୍ଡିଆନଙ୍କର ଭବିଷ୍ୟତ ଅନ୍ଧାର, ବାଲକୃଷ୍ଣଙ୍କର ଭବିଷ୍ୟତ ଅନ୍ଧାର, ପାଞ୍ଚ ତାମିଲଙ୍କର ଭବିଷ୍ୟତ ଅନ୍ଧାର, ଏପଟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅନ୍ଧାର। ଯେମିତି ଲାଗୁଛି ସେଠି ଏ ବିଜୁ ଜନତା ଦଳ କିମ୍ବା ପାଣ୍ଡିଆନଙ୍କର ବ୍ୟକ୍ତିଗତ ପଇସାରେ ଖର୍ଚ୍ଚ ହୋଇଥିଲା। ଏ ଲାଇଟ୍ କିଏ ନେଲା, ମନ୍ଦିର ପ୍ରଶାସନ କ'ଣ ଶୋଇଥିଲା, ସେଠି ଯେଉଁ ପୋଲିସ ଅଛନ୍ତି, ଶ୍ରୀମନ୍ଦିର ଥାନା ଅଛି, ସେ କ'ଣ କରୁଥିଲା, ଏବଂ ଯେଉଁମାନେ ଯଜ୍ଞ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ କରୁଥିଲେ। ଏ ଲାଇଟ୍ଟା ତ ଗୋଟେ ଏମିତି ଯାଦୁକର ହିସାବରେ ଉଠେଇକି ନିଆଯାଇଥିବ ନା, ଲାଇଟ୍ଟାକୁ ଖୋଲିବା ପାଇଁ ତ ସମୟ ଲାଗିଥିବ, କମସେ କମ 10-12 ଘଣ୍ଟା ସମୟ ଲାଗିଥିବ ଯଦି ଲାଇଟ୍ ଲାଗିଥିଲା। ସେ ଲାଇଟ୍ ଗଲା କୁଆଡ଼େ, କିଏ ନେଲା, କାହିଁକି ତତ୍କାଳ ତାକୁ ତଦନ୍ତ କରିବାକୁ ଦିଆଗଲା ନାହିଁ, ତଦନ୍ତ ଆଦେଶ କାହିଁକି ଦିଆଗଲା ନାହିଁ, ପୋଲିସ କାହିଁକି, ପୁରୀ ପୋଲିସ, ଶ୍ରୀମନ୍ଦିର ପୋଲିସ କାହିଁକି ସ୍ଥିର ହୋଇକି ବସିଥିଲା। ପୁଣି ଗତକାଲି ଗୋଟେ ନୂଆ କଥା ଶୁଣାଗଲା, ଶ୍ରୀମନ୍ଦିର ଭିତରେ କଟ୍ କରିଦେବାକୁ ପୁରା ଲାଇଟ୍ ତ ଚୋରି ହୋଇଗଲା, କିଏ ନେଲା, କିଏ କ'ଣ କଲା, ଚୋରି ହେଲା, କିଏ ନେଲା, ତାର ଖୋଜ ଖବର କେହି କାହାରି ପାଖରେ ନାହିଁ। ଅପରପକ୍ଷରେ ଗତକାଲି ରାତିରେ ଅର୍ଥାତ୍ ରବିବାର ଦିନ ରାତିରେ କେବୁଲ, ଯେଉଁ ମନ୍ଦିର ଭିତରେ କେବୁଲ ଥିଲା, ସେ କେବୁଲ ଗୁଡ଼ାକ ଖୋଲିକି ଚାରିଜଣ ନେଇଯାଉଥିଲେ। ସେ ଚାରିଜଣଙ୍କ ଏକଥା ଦେଖିକି ଯେଉଁ ଜଗୁଆଳି ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ସେ ଥାନାରେ ଖବର ଦେଲେ, ଥାନା ବାବୁ ତାକୁ ନେଇକି ବସେଇଛନ୍ତି ଶ୍ରୀମନ୍ଦିର ଥାନା, ଏବଂ ଇଏ ବିଷୟରେ ଟିକି ନେଇକି ଇନକ୍ୱାରି କରିବା ପାଇଁ ଚିଫ୍ ସେକ୍ରେଟାରୀଙ୍କର ଟିକେ ବିଳମ୍ବରେ, କାରଣ ବିଜୁ ଜନତା ଦଳ ପ୍ରୀତି ଅଛି ନା, ଟିକେ ସବୁ ପଳେଇଲା ପରେ ତାକୁ କହିଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲା ପଳେଇବାକୁ ତଦନ୍ତ କରିବେ। କିନ୍ତୁ ବଡ଼ କଥା ହେଉଛି, ଏ ଲାଇଟ୍ ନେଲା କି, ଏ ଲାଇଟ୍ କ'ଣ ସତରେ ବ୍ୟକ୍ତିଗତ ପଇସାରେ ହୋଇଥିଲା ନା ଓଡ଼ିଶାର ସରକାରଙ୍କର ତହବିଲରୁ ଆସିଥିଲା, ଏ ପଇସା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଟ୍ୟାକ୍ସ ପଇସା, ନା ଇଲେକ୍ଟ୍ରୋ ବଣ୍ଡରେ ବିଜୁ ଜନତା ଦଳକୁ ଲଗେଇଥିଲା, ଅଥବା ପାଣ୍ଡିଆନ ତାଙ୍କ ଯେଉଁ 700 କୋଟି ଟଙ୍କାର ବିଶାଳ ସାମ୍ରାଜ୍ୟ କରିଛନ୍ତି ସେ ଇଣ୍ଡଷ୍ଟ୍ରିରୁ ଟଙ୍କା ଆସିଥିଲା। ପ୍ରଶ୍ନ ଏଠି, ଚୋରି କଲା କିଏ, କିଏ ଖୋଲୁଥିଲା, ତଦନ୍ତ ସାପେକ୍ଷ, ଏବଂ ଦୋଷୀକୁ ଦଣ୍ଡବିଧାନ ହେବା ଦରକାର, ନହେଲେ ଏ ଯେଉଁ ଶ୍ରୀଜଗନ୍ନାଥ ଚକା ଆଖି ସବୁ ଦେଖୁଛି, ମୁଖ୍ୟ ସଚିବ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କିମ୍ବା ପୁରୀର ମନ୍ଦିର ପ୍ରଶାସନ ହୁଅନ୍ତୁ, କାହାକୁ ଏ ଚକା ଆଖି କ୍ଷମା ଦେବ ନାହିଁ। ସ୍ୱୟଂ ପରମ୍ବ୍ରହ୍ମ ସେଇଠି ଅଛନ୍ତି, ବିରାଜମାନ ଅଛନ୍ତି, ପାଣ୍ଡିଆନର ଅବସ୍ଥା ହେବ, ବିଜୁ ଜନତା ଦଳର ଅବସ୍ଥା ହେବ, ଜଗନ୍ନାଥଙ୍କୁ ଭିକାରୀ କରିଥିଲ, ଜଗନ୍ନାଥ ତୁମକୁ ଭିକାରୀ କରିଦେଲେ, ଶ୍ରୀଜଗନ୍ନାଥ ଚକା ଆଖି ସବୁ ଦେଖୁଛି, ସବୁ ଦେଖୁଛି, ମଙ୍ଗଳ ଆଳତୀକି ବନ୍ଦ କରୁଥିଲ, ରଥଯାତ୍ରାକୁ ଷଡ଼ଯନ୍ତ୍ର କରିକି ମଧ୍ୟ ବନ୍ଦ କରିବାକୁ ଚାହିଁଥିଲ, ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ମଧ୍ୟ ବନ୍ଦ କରିଦେବା ପାଇଁ ଚାହିଁଥିଲ, ନବକଳବରକୁ କେହି ଦେଖନ୍ତି ନାହିଁ, ତୁମର ମନ୍ତ୍ରୀ ଏମ୍ଏଲ୍ଏମାନେ ନେଇ ଦେଖୁଥିଲେ, ବ୍ରହ୍ମ ଛୁଇଁଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଏ ହାତ ପାପ, ବାମ ହାତ ପାପ ଡାହାଣ ହାତ ନିଏ ନାହିଁ, ପାପର ପରାଭବ ଭୋଗୁଛ। ଶ୍ରୀଜଗନ୍ନାଥର ଚାରିଟା ଦୁଆର ବନ୍ଦ କରିଦେଲ, ରତ୍ନଭଣ୍ଡାର ଚାବି ହଜେଇଦେଲ, ରତ୍ନଭଣ୍ଡାର କ'ଣ ତା ଅବସ୍ଥା, ଚୋରି କଲ କି ନାରୀ କଲ ଜଣ ତା ଠିକ୍ ଠିକଣା ନାହିଁ, ମନ୍ଦିର ଭାଙ୍ଗିଲ, ସେଠି ଯେଉଁ ମଠମାନଙ୍କର କୁଇଣ୍ଟାଲ କୁଇଣ୍ଟାଲ ସୁନା ବାହାରିଲା ତା ହିସାବ ପତ୍ର ନାହିଁ, ଏସବୁର ହିସାବ ଦେବ କିଏ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ପ୍ରତିଶ୍ରୁତି ଦେଇକି ଆସିଛି, ରତ୍ନଭଣ୍ଡାର ଚାବି କଥା ଏକ ମାସ ଭିତରେ ବୁଝିବ, ଯଦି ନ ବୁଝିଲା ତେବେ ଭାରତୀୟ ଜନତା ପାର୍ଟି ମଧ୍ୟ ଗାତକୁ ପଳେଇବ, ଏବଂ କହିଛି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି, ଯେଉଁ ମୁଖ୍ୟମନ୍ତ୍ରୀ ହେବାର 6 ଘଣ୍ଟା ଭିତରେ ଚତୁଃପାର୍ଶ୍ୱ 4ଟି ଯେଉଁ ଅଛି ଶ୍ରୀମନ୍ଦିରଙ୍କର, ଶ୍ରୀଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିରର ଯେଉଁ ଦ୍ୱାର ଅଛି ଖୋଲିବ, ଏ ପ୍ରତିଶ୍ରୁତିରେ ଜଗନ୍ନାଥ ପ୍ରତି ହେଉଥିବା ଅପମାନ ତାକୁ ଭାରତୀୟ ଜନତା ପାର୍ଟି ଯେଉଁ ପଦାକୁ ଆଣିଲା ଏବଂ ତା'ର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଲା। 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିରେ ଭରସା କରିଛି, ଏହାର ତଦନ୍ତ କରିବ ଏବଂ ଯେଉଁ ଘୋଷଣା କରିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ନହେଲେ ଏ କାଳିଆ କାଳିଆ ଶାନ୍ତର ଆଖି ସବୁ ଦେଖୁଛି, ଏ ଚକା ଆଖି ବିଜୁ ଜନତା ଦଳ ଭଳି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ରସାତଳଗାମୀ କରିଦେବ। ତେଣୁ ସାଧୁ ସାବଧାନ।